ଶୀତ ଦିନରେ ସବୁ ଗଛ ଠାରୁ ଅଧିକା ଜବାପୋକ ଯଦି ଦେଖିବେ କେଉଁଥିରେ ତାହେଲେ ସେଟା ହେଉଛି ଆମର ସେବତୀ ଗଛ। ସେବତୀ ଗଛ ଯେତେ ଡାଳ କାଟନ୍ତୁ କିମ୍ବା ଯେତେ ତାର କଡ଼ ଛିଡ଼ାନ୍ତୁ ସେ ସେବତୀ ଗଛରେ ଫୁଲ ଆସିବ ଆଉ କଢ଼ ଆସିବ ମାନେ ହିଁ ତାର ଜବାପୋକ ଆରମ୍ଭ ହେଇଯିବ। ଏଇଟା ବେଶୀ କରି ଶୀତ ଦିନରେ ଫୁଟିଥାଏ ଏଇ ଫୁଲଟା। ଏଇଟା ହେଉଛି ସେମିତି ତାର ଫୁଲର ଧରଣ ବି ବହୁତ ହି ବଢ଼ିଆ ଆସେ, କିନ୍ତୁ ହେଉଛି ଗଛର ଗ୍ରୋଥ୍ ଅନୁସାରେ ହେଉଛି ଆମେ ଯେତିକି ସାର ବିଷ ଖତ ଦେଇଥାନ୍ତି ଗଛର ଗ୍ରୋଥ୍ ଅଧିକା ଆଣିବା ପାଇଁ, କିନ୍ତୁ ଗ୍ରୋଥ୍ ଠିକ୍ ଆସିବା ସମୟରେ ଆଉ କଢ଼ ଫୁଲ ଠିକ୍ ଆସିବା ସମୟରେ ଦେଖିବେ ଜବାପୋକ କେଉଁଠି ଥିବେ ସାଙ୍ଗେ ସାଙ୍ଗେ ଲାଗି ପଡ଼ିବେ। ଯେମିତି ଆମର ମନ୍ଦାର ଗଛରେ କ'ଣ, ମନ୍ଦାର ଗଛରେ ଲଗେଇବାର 6ରୁ 7 ମାସ ଭିତରେ କିମ୍ବା ବର୍ଷେ ପରେ ଯାଇକରି ଜବାପୋକ ଆଟାକ୍ କରନ୍ତି, ଯେମିତି ବହୁତ ସାରା ଫୁଲ ପାଇବା ପରେ। କିନ୍ତୁ ସେବତୀ ଗଛରେ ଅନ୍ୟ ଦିନମାନଙ୍କରେ ଦେଖିବେ ଜମା ଜବାପୋକ ଲାଗୁନଥିବେ। ଠିକ୍ ଶୀତ ଦିନ ହେବ, ଫୁଲ ଫୁଟିବା ଆରମ୍ଭ ହେବ, ଯେମିତି କଢ଼ ଆସିବା ଆରମ୍ଭ ହେବ, ଜବାପୋକ ଗୋଟେ ଗୋଟେ ଲାଗିବା ଆରମ୍ଭ କରିବେ। ଆଉ ଜବାପୋକ ଭିତରେ ଆପଣ ଦେଖିବେ ପ୍ରଥମେ ଦେଖାଦେବେ ବ୍ଲାକ୍ ବକ୍ସ ଗୁଡ଼ାକ। ବ୍ଲାକ୍ ବକ୍ସ କାହିଁକିନା ଜବାପୋକ ଯେଉଁ ବ୍ଲାକ୍ ବକ୍ସ ଥାଆନ୍ତି ସେଇ ଯେଉଁ ପୋକ ଗୁଡ଼ାକ ବେଶୀ କରି ସେବତୀ ଗଛରେ ଆଟାକ୍ ହେଇଥାନ୍ତି। ଆଉ ବ୍ଲାକ୍ ବକ୍ସ ଗୁଡ଼ାକ ଯଦି ହାତ ବି ଲାଗିଗଲା ନା, ସେ ପୁରା ହାତ ଗୁଡ଼ା ପୁରା ରକ୍ତାକ୍ତ ହେଇଯିବ, ଯେମିତି ସତେ ଯେମିତି ଗୋଟେ ବଡ଼ ପୋକଟେ କିଛି ମରିଗଲା, ଯେମିତି ତାର ବ୍ଲଡ଼ ଗୁଡ଼ା ବାହାରିଗଲା ସେମିତି ଲାଗିବ। ଆଉ ଏ ବ୍ଲାକ୍ ବକ୍ସ ଗୁଡ଼ାକ ବେଶୀ କରି ସୃଷ୍ଟି କରିଥାନ୍ତି କ'ଣ କହିଲେ, ଏସବୁ ତାର ଅଧିକ ସଂଖ୍ୟା ତ ସେ ବ୍ୟାପିଥାଏ। ତାର ପତ୍ର ଗୁଡ଼ାକ ଯଦି ଗଛର ପତ୍ର ଗୁଡ଼ାକ ସବୁ କଣା କଣା କରିଦିଅନ୍ତି, ଯେଉଁଟାକି ଆମର ଫୁଟଫୁଟିଆ କରିଦିଅନ୍ତି। ତାପରେ କଢ଼ର ଯେତିକି ଭିଟାମିନ୍ ଥାଏ ତାକୁ ଶୋଷିଥାନ୍ତି। ତାପରେ ଯେଉଁ ନେକ୍ସଟ ସିଜିନ୍ରେ ଯେଉଁଟାକି ଆମର ପୁଣି କଢ଼ ଗୋଟେ ଯେଉଁ ପୁରଷ୍ଟା ଆସିଥାଏ, ସେକେଣ୍ଡ ଥର ଯେଉଁ କଢ଼ ଗୁଡ଼ାକ ବାହାରେ ସେଗୁଡ଼ାକ ବହୁତ ହି ଛୋଟ ଛୋଟ ଆସେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ସବୁ ଯେତିକି ଗଛ ଅଛି। ପ୍ରଥମେ ଗଛ ଆପଣ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଟିପ୍ସଟା କହିବି। ତ ଏଇଟା ଦେଖନ୍ତୁ ହଳଦିଆ ସେବତୀ, କେତେ ବଢ଼ିଆ ଭାବରେ ଦେଖନ୍ତୁ କଡ଼ ଆସିଛି, ଆଉ କେତେ ଟିକେ ଡବାରେ ଲାଗିଛି ଦେଖନ୍ତୁ, ପୁରା ଚକୋଲେଟ୍ ଡବା ଛୋଟିଆ ଡବାରେ ଲାଗିଛି। ଆଉ ତା ଦେହରେ ନର୍ମାଲ ଗାର୍ଡେନ୍ ସଏଲ୍, ବାଲି, କୋକୋପିଟ୍ ପାଉଡ଼ର, ପୋଟିଂ ମିକ୍ସଚର, ଗୋବର ଖତ ଦେଇକି ଆଡ଼୍ କରିଥିଲି, ଗଛକୁ ଲଗେଇଥିଲି, ରିପୋର୍ଟିଂ କରିଥିଲି। ଆଉ ଏଇଟା ହେଲା ମୋର ପୁରୁଣା ମୂଳି ଗଛ, କିନ୍ତୁ ତାକୁ କଟିଂ କରିକିରି ତାର ନୂଆ ଯେଉଁ କୁଆଁ ବାହାରିଥିଲା ସେଇଥିରୁ ଏଇଟା ଗଛ କଞ୍ଚେଇଛି, କୁଆଁ ବାହାରିଛି। ଏଇଟା ହେଲା ମୋର ଖଇରିଆ ରଙ୍ଗର ସେବତୀ, ଆଉ ଏ ଖଇରିଆ ରଙ୍ଗର ମୋର ଦୁଇଟା ଅଛି, ଆଉ ଏଇଟା ଧଳା ରଙ୍ଗର ସେବତୀ। ଆଉ ଏ ଧଳା ରଙ୍ଗର ସେବତୀ ଆଉ ଖଇରିଆ ରଙ୍ଗର ସେବତୀ ଯାହା ଯେତିକି ଏବେ ମୋ ପାଖରେ ଅଛି ସବୁଗୁଡ଼ା ଡେଙ୍ଗା ଡେଙ୍ଗା ଦେଖିପାରୁଥିବେ। ଆଉ ଏ ଡେଙ୍ଗା ଡେଙ୍ଗା ଗଛ ମାନେ ଆପଣ ଜାଣିଯିବେ ଯେ ଏସବୁ ପୁରାପୁରି ଦେଶୀ ଗଛ। ଯେଉଁଗୁଡ଼ାକ କି ହାଇବ୍ରିଡ଼ ଗଛ ଆସେ ସେଗୁଡ଼ାଟି ବାଙ୍ଗରା ଆସେ, ଆଉ ସେଇଟା କେବଳ ଶୀତ ଦିନରେ ଫୁଲ ଫୁଟେ। ଆଉ ସେଥିରେ ଦେଖିବେ ଆଦୌ ଏତେ ଜବାପୋକ ଲାଗନ୍ତିନି। ଜବାପୋକ ବେଶୀ ଲାଗନ୍ତି ଆମର ଦେଶୀ ସେବତୀ ଗଛରେ, କାହିଁକିନା ଦେଶୀ ସେବତୀ ଗଛ ଯେହେତୁ ଗୋଟେ ପର୍ମାନେଣ୍ଟ ପ୍ଲାଣ୍ଟ, ଆଉ ଏଥିରେ ଅଧିକ ଗ୍ରୋଥ୍ ବି ଥାଏ, ଯେମିତି ଗଛ ବହୁତ ହି ହେଲ୍ଦି ଥାଏ, ଆଉ ନ୍ୟୁ ବ୍ରାଞ୍ଚ ବି ଡେଭଲପ୍ କରିକି ପୋଟଟା ପୁରା ହରା ଭରା ଥାଏ। ସେଥିପାଇଁ ବେଶୀ କରି ବ୍ଲାକ୍ ବକ୍ସ ଗୁଡ଼ାକ ଏଇ ଧଳା ସେବତୀ ଯେଉଁଟାକି ଆମର ଦେଶୀ ସେବତୀରେ ଲାଗିଥାନ୍ତି। ମୋର ଆରଥରକ ହେଉଛି ବେଶୀ କରି ଖଇରୀ ରଙ୍ଗର ସେବତୀରେ ପୋକ ଲାଗିଥିଲା ବ୍ଲାକ୍ ବକ୍ସ ଗୁଡ଼ାକ, କିନ୍ତୁ ଏଥରକ ସେବତୀ ଗଛରେ କିଛି ବି ଏପର୍ଯ୍ୟନ୍ତ ପୋକ ଲାଗିନି। ଆଗକୁ ଲାଗିବ କି କ'ଣ ମୁଁ ତ ଜାଣିନି, କିନ୍ତୁ କଢ଼ ପୁରା ବଡ଼ ବଡ଼ ହେଇଗଲାଣି, ଆଉ କିଛିଟା ଗଛରେ ତ ପୁରା ଫୁଲ ଫୁଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ପୋକ ଲାଗିନି। ବ୍ଲାକ୍ ବକ୍ସଟା ଟିକେ ଜଲ୍ଦି ଲାଗିଥାଏ, କିନ୍ତୁ ଏପର୍ଯ୍ୟନ୍ତ ଲାଗିନି, ଯେହେତୁ ବହୁତ ଖୁସି ଅଛି ମନଟା। କିନ୍ତୁ ତା ପାଇଁ ବି ମୁଁ ଟିକେ କେୟାରିଂ ନେବି। ଆର ବର୍ଷ ଯେହେତୁ କେୟାରିଂ ପରଫେକ୍ଟ ନେଇନଥିଲି, ତ ସେଥିପାଇଁ ଗଛ ଗୁଡ଼ା ଡ୍ୟାମେଜ୍ ହେଇଥିଲା, ପୋକ ଗୁଡ଼ାକ ଆଟାକ୍ କରିଥିଲା ଜଲ୍ଦି। କିନ୍ତୁ ଏଥରକ ମୁଁ ତାର ସଠିକ୍ ଭାବରେ କେୟାରିଂ ନେବି, ଯେମିତି ସ୍ପ୍ରିଙ୍କଲ ଭାବରେ ତାର କିଛିଟା ସ୍ପ୍ରେ କରିବି, ଯେଉଁଟା ଆମର ପୋକ ନ ହେବା ପାଇଁ ଗୋଟେ ଲିକ୍ୱିଡ଼। ତ ଚାଲନ୍ତୁ ସେ ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ କିମ୍ବା ପ୍ରଥମ କରି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ ଟିପ୍ସ ଆପଣମାନଙ୍କୁ ଦେବି। କିନ୍ତୁ ଆଜି ମୋର ସେବତୀ ଗଛ ଯେମିତି 12 ମାସ ଫୁଲ ପାଇବି, ଆଉ ସେବତୀ ଗଛ ଯେମିତି କଢ଼ ଆସିଲା ପରେ ଆଉ ଫୁଲ ଫୁଟିଲା ପରେ ବି ମଧ୍ୟ ଯେମିତି ଗଛକୁ ଜବାପୋକ ଆଟାକ୍ ନ ହେବେ, ତା ପାଇଁ ଗୋଟେ ବଢ଼ିଆ ଟିପ୍ସ ଆଜି ଆପଣମାନଙ୍କୁ ମୁଁ ବତେଇଛି ଏ ଭିଡ଼ିଓରେ। ସେଥିପାଇଁ ଆପଣ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଲା ମୋର ଧଳା ସେବତୀ। ମୁଁ ଏଠାରେ କୋକୋପିଟ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ଦେଇଥିଲି, ଯେଉଁଟାକି ଗଛକୁ ହେଲ୍ଦି ରଖିବ। କାହିଁକିନା ସେବତୀ ଗଛରେ ଦେଖିବେ ବହୁତ ସମୟରେ ପାଣିର ସମସ୍ୟା ଦେଖାଦିଏ, ଯେଉଁଟାକି ଆମର ସେବତୀ ଗଛ ଅଧିକ ଶୁଷ୍କା ଥାଏ, ଯେଉଁଟାକି ତା'ର ରୁଟ୍ ଗୁଡ଼ାକ ଅଧିକ ପାଣି ଟାଣିଥାଏ, ଯେଉଁଟାକି ଆମର ଅଧିକ ପାଣି ଦରକାର ପଡ଼େ ଗଛକୁ। ଯେଉଁଥିପାଇଁ ମୁଁ ଏଠାରେ କୋକୋପିଟ୍ର ପାଉଡ଼ର ଦେଇଛି। କୋକୋପିଟ୍ର ପାଉଡ଼ର ଆଗରୁ ରିପୋର୍ଟିଂ ବେଳେ ତ ଲଗେଇଥିଲି, ଯେଉଁ ଦେଇଥିଲି କୋକୋପିଟ୍ର ପାଉଡ଼ର, ଯେଉଁଟାକି ଆମର ପାଣିର ଲେବଲ୍କୁ ଠିକ୍ଠାକ୍ ରଖିବ, ଯେମିତି ଓଭର ୱାଟରିଂ ହେବାକୁ ଦେବନି କି ମାଟିକୁ ଶୁଖିଲା ହେବାକୁ ଦେବନି, ପୁରା ଡ୍ରାଇନେସ୍ ହେବାକୁ ଦେବନି, ସେଥିପାଇଁ ଦେଇଥିଲି। ପୁଣି ଏବେ ଲିକ୍ୱିଡ଼ ଫର୍ଟିଲାଇଜର୍ ଗୋଟେ ବନେଇକି ଦେଇଛି ତାକୁ।
ଯେମିତି ଗଛର ରୁଟ୍ ଯେଉଁ କୁଆଁ ବାହାରୁଛି ଆଉ ନୂଆ ରୁଟ୍ ଯେଉଁ ଡେଭଲପ୍ ହେଉଛି ତ ସେଥିରେ ଯେମିତି ଇଏ ହେଉଛି ତାକୁ ହେଲ୍ପ କରିବ, ଯେମିତି ପାଣିର ଲେବୁଲ୍କୁ ଠିକ୍ ଠାକ୍ ରଖିବ ଆଉ ଗଛର ଯେଉଁ କୁଆଁ ଗୁଡ଼ାକୁ ବି ମଧ୍ୟ ଥଣ୍ଡା ରଖିବ। ସେଇଥିପାଇଁକା ଏଇଟା ଦେଇଛି ଉପର ଲେୟାରରେ। ଆଉ ତାପରେ ଏଇଟା ହେଉଛି ଡବାରେ ମୁଁ ଏବେ କେରିଂ ନେଇଛି, ଯେହେତୁ ଯେଉଁଟାକି ମୋର ଯେଉଁଟାକି କଦଳୀ ଚୋପା ଥାଏ, କଦଳୀ ଚୋପାର ଗୋଟେ ଫର୍ଟିଲାଇଜର ବନେଇକି ଦେଇଥିଲି, ସେଥିପାଇଁ ମୁଁ ସେଥିରେ କିଛି ଆଡ଼୍ କରିନାହିଁ ଚକୋଲେଟ୍ ଡବାରେ। ତ ଏବେ ମୋ ଗଛ ବହୁତ ହି ହେଲ୍ଦି ଅଛି, କିନ୍ତୁ ମୋ ଗଛରେ ଯେତେବେଳେ ଜୁଆ ପୋକ ଲାଗେ ମୁଁ କ'ଣ କରେ ଆପଣମାନଙ୍କୁ ଟିପ୍ସ ଦେଇ ଦେଉଛି। ଯେମିତି ଏଇଥରକ ବି ମଧ୍ୟ ମୁଁ ଟ୍ରାଏ କରିଛି, ଯେମିତି ସ୍ପ୍ରେ ଥରେ କରିଛି, ଯେଉଁଥିପାଇଁ ମୋ ଗଛ ହେଲ୍ଦି ଅଛି। ଆପଣ ସେବତି ଗଛ ଯେତେବେଳେ ପୋକ ଲାଗିବ ଦେଖିବେ ଆପଣଙ୍କ ଗଛ ହେଉଛି ପତ୍ର ମୋଡ଼ିବା ଆରମ୍ଭ କରିବ, କିମ୍ବା କଡ଼ର ସାଇଜ୍ ଛୋଟ ଆସିବ, କିମ୍ବା ପତ୍ରର ତଳ ସାଇଜ୍ରେ କୌଣସି ଜୁଆ ପୋକ ଲାଗିଲା, କଳା ଜୁଆ ପୋକ କିମ୍ବା ଧଳା ଜୁଆ ପୋକ, ତାହେଲେ ଆପଣଙ୍କ ସେବତି ଗଛରେ ସାଙ୍ଗେ ସାଙ୍ଗେ ଆପଣ ସ୍ପ୍ରେ କରିଦିଅନ୍ତୁ। ଆପଣଙ୍କର ଯେଉଁଠିକି ଆସିବ HPMର ଗୋଟେ ଲିକ୍ୱିଡ଼ ଆସିବ, ଯେଉଁ ମେଡ଼ିସିନର ନାଁ ହେଲା ପ୍ରୋସ୍ଲାଇନ୍, ଯେଉଁଟାକି ଆମର ଅର୍ଗାନିକ୍ ଭାବରେ ବି ଆସିବ। ଏଇଟା କେବଳ ମୁଁ ମୋର ଫୁଲ ଗଛରେ ହିଁ ଆଡ଼୍ କରୁଛି। ତ ୟାର ପ୍ରାଇସ୍ ଆପଣଙ୍କୁ 60ରୁ 70 ଟଙ୍କା ଭିତରେ ପଡ଼ିଯିବ। ତ ୟାର ଲିକ୍ୱିଡ଼କୁ ଲିମ୍ବ ତେଲ ସହିତ ମିକ୍ସ କରିକି ବି ଆଡ଼୍ କରିପାରିବେ, ଆପଣଙ୍କ ଗଛରେ ସ୍ପ୍ରେ କରିପାରିବେ ଯେଉଁ ବ୍ରାଞ୍ଚରେ କୌଣସି ଜୁଆ ପୋକ ଲାଗିଥିବ। ନଚେତ ଆପଣଙ୍କ ଗଛର ଯଦି କୌଣସି ପତ୍ରର କିଛି ରୋଗ ବେମାର ହେଲା, ଯେମିତି ପତ୍ର ହଳଦିଆ ପଡ଼ିବା, କିମ୍ବା ପତ୍ରରେ କୌଣସି ଅଲଗା ପୋକ କିମ୍ବା ସ୍ପାଇଡର ମାଇଟ୍ ଲାଗିବା, କିମ୍ବା କୌଣସି ଫୁଟଫୁଟିଆ ରୋଗ ହେଲା, ଯେଉଁଟାକି ଆମର ଦେଖିବେ ବ୍ଲାକ୍ ସ୍ପଟ୍ ଭଳିଆ ଖାଲି ପଡ଼ିଯାଏ ଗଛର ପତ୍ରର ତଳ ସାଇଡ଼୍ରେ, ସେସବୁ ଯଦି ବି ପଡ଼ୁଥାଏ ଆପଣଙ୍କ କୌଣସି ସେବତି ଗଛରେ, ତାହେଲେ ଆପଣ ୟାକୁ ସ୍ପ୍ରେ କରିପାରିବେ। ଏବେ ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇମି, ଯେଉଁଥିରେ ମୋ ଗଛ ଭଲ ଗ୍ରୋଥ୍ ହୁଏ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର କଦଳୀ ଚୋପାର ଫର୍ଟିଲାଇଜର। କଦଳୀ ଚୋପା ଏକା ସାଥିରେ ଏକଜୁଟ କରିକି ବହୁତ ସାରା ରଖିଥିନି, ତାକୁ ଶୁଖେଇ ଦେଇଥିନି। ଶୁଖେଇକି ଆପଣ ୟାକୁ ଗୁଣ୍ଡ କରିକି ଦେଇପାରିବେ। ଶୁଖେଇକି ଗୁଣ୍ଡ କରିକି ଦେଲେ ଆହୁରି ବହୁତ ହି ବଢ଼ିଆ, କିନ୍ତୁ ଗୋଟେ ଦୁଇଟା ଖରାରେ ଯଦି ଦେଇକି ଆପଣ ଏଭଳି ଫର୍ଟିଲାଇଜର କରିକି ଦେବେ, ତାହେଲେ ଗଛ ପାଇଁ ଆହୁରି ବଢ଼ିଆ। ଗଛ ପାଇଁ କଦଳୀ ଚୋପା ଯେମିତି ବନେଇକି ଆପଣଙ୍କ ଚଏସ୍ ଦେଇପାରିବେ। ଗଛ ପାଇଁ କିନ୍ତୁ ଇଏ ସବୁବେଳେ ହିଁ ଭଲ। ଆପଣ ଯେଉଁ ଡାଇରେକ୍ଟ ବି କଦଳୀ ଚୋପାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେବେ ନା, ସେ ବି ବହୁତ ହି ବଢ଼ିଆ। କିନ୍ତୁ କଦଳୀ ଚୋପା କମ୍ପୋଷ୍ଟ ହେବାକୁ ମାତ୍ର ଗୋଟେ ସପ୍ତାହ ଭଳି ଲାଗିଥାଏ, ବେଶୀ ଦିନ ନିଏନି। କିନ୍ତୁ ଫର୍ଟିଲାଇଜର କରିକି ଦେଇଥିଲେ ଆପଣଙ୍କର ବହୁତ କମ୍ ଦିନରେ, ଯେମିତି 2-3 ଦିନ ଭିତରେ କାମ ଦିଏ ଗଛର ଗ୍ରୋଥ୍ ପାଇଁ। ସେବତି ଗଛ ଏବେ ଯେହେତୁ ମୋର କଡ଼ ଆସିଲାଣି, ଜଲ୍ଦି ତାକୁ ଟିକେ ଭିଟାମିନ୍ ଦରକାର, ସେଥିପାଇଁ ମୁଁ ଜଲ୍ଦି ଆଡ଼୍ କରିଦେଲି। ସେଥିପାଇଁ ଗଛରେ ମୁଁ କଦଳୀ ଚୋପାଟା ଆମର ଶୁଖେଇ ଦେଇଥିଲି ଗୋଟେ ଖରାରେ, ତାପରେ ଗୋଟେ ରାତି ପୁରା ଭିଜେଇକି ରଖିଦେଲି। ତାପରେ ସକାଳୁ ଉଠିକିରି ତାକୁ ସାଙ୍ଗେ ସାଙ୍ଗେ କଦଳୀ ଚୋପା କାଢ଼ିକିରି ବାଛି ବୁଛି ଦେଇକି ଫର୍ଟିଲାଇଜର ମୋର ଦେଇଦେଲି ମୋର ସେବତି ଗଛରେ। ସେବତି ଗଛରେ କଦଳୀ ଚୋପାର ଫର୍ଟିଲାଇଜର ଦେବା ଦ୍ୱାରା ବହୁତ ଭିଟାମିନ୍ ନ୍ୟୁଟ୍ରିସନ୍ରେ ଭରପୁର ଆମର କଦଳୀ ଚୋପା ଫର୍ଟିଲାଇଜର ବହୁତ ହି ନ୍ୟୁଟ୍ରିସନ୍ ମିଳିଥାଏ, ତା ସହିତ ଭିଟାମିନ୍ ମିଳିଥାଏ। ଏଇଟା ଗୋଟେ ଶକ୍ତିଶାଳୀ ମିନେରାଲ୍ସରେ ଭରପୁର ଗୋଟେ ତରଳ ଖତ ଆପଣ କହିପାରିବେ, ଯାହାଦ୍ୱାରା ଆମ ଗଛକୁ ଅଧିକ ଆମେ ଫୁଲ ପାଇପାରିବା ଆଉ ଗଛକୁ ବହୁତ ହି ସୁସ୍ଥ ରଖିପାରିବା। କଦଳୀ ଚୋପା ଗୋଟେ ଦୁଇଟା ବି ଯଦି ମିଳୁଛି ନା, ତାକୁ ଜମା ଫିଙ୍ଗନ୍ତୁନି। ତାକୁ ଛୋଟ ଛୋଟ ଖଣ୍ଡ କରିକି ଆଉ ଏଲୋଭେରା ଲିଭ୍ର କିଛି ଛୋଟ ଛୋଟ ଖଣ୍ଡ କରିକି ସେବତି ଗଛ ସାଇଡ଼୍ରେ ପୋତି ଦିଅନ୍ତୁ। କଦଳୀ ଚୋପାଟା ଗଛର ଗ୍ରୋଥ୍ ବଢ଼େଇବ, ଆଉ ଏଲୋଭେରା ଲିଭ୍ଟା ଆମର କୌଣସି ଫଙ୍ଗସ୍ ଲାଗିବାକୁ ଦେବନି, କାହିଁକିନା କଦଳୀ ଚୋପାଟା ଟିକେ ଡିକମ୍ପୋଷ୍ଟ ହେବାକୁ ସମୟ ନେଇଥାଏ, ଯେହେତୁ ସେଥିରେ କିଛି ଫଙ୍ଗସ୍ ମଧ୍ୟ ଲାଗିଥାଏ ଯେଉଁଠି ସୃଷ୍ଟି ହୁଏ ତା ପାଖରେ। ସେଥିପାଇଁ ଯଦି ଆପଣ ଏଲୋଭେରା ଦେଇକି କଦଳୀ ଚୋପାକୁ ପୋତି ଦେବେ, ତାହେଲେ ଏଲୋଭେରା କୌଣସି ଫଙ୍ଗସ୍ ଲାଗିବାକୁ ଦେବନି। ନହେଲେ ଆପଣ ହଳଦୀ ପାଉଡ଼ର ବି ମଧ୍ୟ ମିକ୍ସ କରିକି ଆପଣ ଗୋଳେଇ ଗାଳିକି ଦେଇପାରିବେ। କଦଳୀ ଚୋପାଟା ଯେହେତୁ ଆମର ଖରାରେ ଯଦି ଶୁଖେଇକି ଦେବେ ଗୋଟେ ଦୁଇଟା ଖରାରେ, ତାହେଲେ ଠିକ୍ ଅଛି। କିନ୍ତୁ ଡାଇରେକ୍ଟ ଯଦି ଦେବେ ନା, ଗଛର ହେଉଛି କଦଳୀ ଚୋପା ଟିକେ ଡିକମ୍ପୋଷ୍ଟ ହେବାକୁ ଯେହେତୁ ସମୟ ଲାଗେ, ଆଉ କଦଳୀ ଚୋପାଟା ଯେହେତୁ ବହୁତ ହି ନରମ ଥାଏ, ସେଥିପାଇଁ ତାକୁ ଟିକେ ହେଉଛି ଫଙ୍ଗସ୍ ଜଲ୍ଦି ଆଟାକ୍ ହୁଏ। ସେଠାରେ ଟିକେ ମିଠା ଅଂଶ ଯେଉଁ ଥାଏ, ସେଥିପାଇଁ ଫଙ୍ଗସ୍ଟା ଜଲ୍ଦି ଆଟାକ୍ ହୁଏ। ସେଥିପାଇଁ ଆପଣ ହେଉଛି ହଳଦୀ ପାଉଡ଼ର ଗୋଳେଇକି ଦେଇଦେବେ କଦଳୀ ଚୋପାରେ, ନହେଲେ ଏଲୋଭେରା ଖଣ୍ଡ। ଏମିତି ଥରେ କରିକି ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛ ବହୁତ ହି ସୁସ୍ଥ ରହିବ ଆଉ ଫୁଲ କଡ଼ରେ ପୁରା ଲଦି ହେବ। ମୋର ଏଠି କିଛି ମୁଁ ସ୍ପ୍ରେ କରୁଛି। ଏବେ ଚାଲନ୍ତୁ ଆପଣଙ୍କୁ ସ୍ପ୍ରେ ବିଷୟରେ ଜଣାଉଛି। ଏବେ ସେବତି ଗଛରେ ଯେଉଁ ସବୁ ସ୍ପ୍ରେ ହେଉଛି ଶୀତ ଦିନ ପାଇଁ, ଆମର ଏଇଟା ଶୀତ ଦିନରେ କିଛି ପୋକ ପାଇଁ ଏଇଟା ମୁଁ ସ୍ପ୍ରେ କରୁନି। ଏଇଟା କଢ଼ ଟିକେ ବଡ଼ ବଡ଼ ଆସିବା ପାଇଁ ଆଉ କଢ଼ ଗୁଡ଼ାକ ପୁରଷ୍ଟ ଭାବରେ ଫିଟିବା ପାଇଁ।
ପାଖୁଡ଼ା ଗୁଡ଼ାକ ଶୀତ ଥଣ୍ଡା ପାଇଁ ନା ଫିଟୁ ନାହିଁ ଭଲ, ଯେଉଁଥିପାଇଁ କଢ଼ ଗୁଡ଼ାକ ପୁରା ଶୁଖି ହେଉଛି, କେତେବେଳେ କଢ଼ ଗୁଡ଼ା ଜଳି ପଡ଼ୁଛି। ଆଉ ତା ସହିତ ଏଇ ଯେଉଁ ଶୀତ ଥଣ୍ଡା ପାଇଁ ଯେଉଁ ପାଖୁଡ଼ା ଗୁଡ଼ାକ ପୁରା ମୁଡ଼ି ମୁଡ଼ିକା ଗୋଟଳା ହେଇକି ରହିଯାଉଛି। ସେଥିପାଇଁ ମୁଁ ଏଠି ହର୍ମୋନ୍ ସ୍ପ୍ରେ କଲି, ଯେଉଁଟାକି ମୋର ଆସିବ ଫେମିକ୍ରୋର। ଆପଣଙ୍କୁ ଫେମିକ୍ରୋ କେତେ କ୍ୱାଣ୍ଟିଟି ନେବେ ସେ ବିଷୟରେ ମୁଁ କହିଦେଉଛି। ଫେମିକ୍ରୋ ହେଉଛି ଆମର ଗୋଟେ ଲିକ୍ୱିଡ଼ ହର୍ମୋନ୍ ଆସିବ, ଯାହା ଫୁଲର ଧରଣକୁ ବଢ଼େଇବ, କଢ଼ ପୁରଷ୍ଟ ଭାବରେ ଆଣିବ, ପାଖୁଡ଼ା ଭଲ ଭାବରେ ଫିଟେଇବ, ଆଉ ଗଛ ଗ୍ରୋଥ୍ ବି ସେଇଟା କିଛି ହେଇଥାଏ, ଗଛର ଗ୍ରୋଥ୍ ବଢ଼େଇଥାଏ। ଆଉ ଫେମିକ୍ରୋ ଆପଣ 5 ଟୋପା ଭଳିଆ ନେବେ 1 ଲିଟର ପାଣିରେ। ସବୁ ଲିକ୍ୱିଡ଼କେ ଆପଣ 1 ଲିଟର ପାଣିରେ 5 ml ଭଳିଆ ନିଅନ୍ତି, କିନ୍ତୁ ଇଏ 5 ml ଜମା ନେବେନି, 5 ଟୋପା ହିଁ କାଫି ଆପଣଙ୍କ ଗଛ ପାଇଁ। ତ ଏବେ ଦେଖନ୍ତୁ, ଏଇଟା ହେଲା ଆମର ଫେମିକ୍ରୋ। ୟାର ପ୍ରାଇସ୍ ଆସିବ 80ରୁ 90 ଟଙ୍କା ଭିତରେ। ଅଧିକା ଥଣ୍ଡା ପାଇଲେ ପାଖୁଡ଼ା ଖୋଲିବାକୁ ବହୁତ ସମୟ ନିଏ। ଏଇଠି ମୋର ଗଛର କଢ଼ ଆସିବା ହେଇଗଲାଣି 2 ସପ୍ତାହ ଭଳିଆ, ଦେଖିଲେ ଆଉ ପାଖୁଡ଼ା ଜମା ଖୋଲୁନି। ଆଉ ତାକୁ ଅପେକ୍ଷା କରି ମୋର ବି ସମୟ ବିତିଗଲାଣି, ସେଥିପାଇଁ ବାଧ୍ୟ ହେଲି ସ୍ପ୍ରେ କରିବାକୁ, କାହିଁକିନା ଏଇ ସ୍ପ୍ରେ କଲେ ପାଖୁଡ଼ା ଖୋଲିବାରେ ହେଲ୍ପ କରିବ। ତା ସହିତ ଶୀତ ଦିନରେ ସେବତୀ ଗଛର ପାଖୁଡ଼ା ଖୋଲିବାକୁ ତ ସମୟ ଲାଗେ, ଆଉ ଗଛର ଗ୍ରୋଥ୍ ବି ସେମିତି ଧୀରେ ଧୀରେ କମିବାକୁ ଲାଗେ, କାହିଁକିନା ଗଛର ଯାହା ଯେତିକି ଭିଟାମିନ୍ ଥାଏ ସବୁ ଭିଟାମିନ୍ ଲଗେଇ ଦିଏ କଢ଼କୁ ପୁରଷ୍ଟ କରିବା ପାଇଁ ଆଉ ଫୁଲ ଫୁଟେଇବା ପାଇଁ। ସେଥିପାଇଁ ଶୁଖିଲା ଏଇଭଳି ଫର୍ଟିଲାଇଜର ଗୋଟେ ବନେଇକି ଦିଅନ୍ତୁ, ଯେଉଁଥିପାଇଁ ଗଛର କ୍ୟାଲସିୟମ୍ କେବେ କମିବନି। ଯେଉଁଥିରେ ଅଛି ଅଣ୍ଡାର ଖୋଳପା, ଆଉ ତା ସହିତ ଚକଡ଼ି ଗୁଣ୍ଡ, ଆଉ କିଛି ନିମଖଲି ପାଉଡ଼ର, ଆଉ ତା ସହିତ କିଛି NPK ସାର। ତ ଏସବୁ ପାଇଁ ଆମ ଗଛକୁ ନ୍ୟୁଟ୍ରିସନ୍ ହେଭି ଭାବରେ ମିଳିବ, ଆଉ ଗଛକୁ ବି ମଧ୍ୟ କ୍ୟାଲସିୟମ୍ ମିଳିବ। କଦଳୀ ଚୋପାର ଫର୍ଟିଲାଇଜର ତ ଦେଇଦେଲି, କିନ୍ତୁ ସେଟା ଦେଲେ ଆମର ଗଛର କ'ଣ ଉନ୍ନତି ହେବ ମୁଁ ସେ ବିଷୟରେ ବି କିଛି କହିଦେଉଛି। ଗଛର ଯେଉଁ ଆମର ନ୍ୟୁ ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଇଥାଏ, ବେବି ବ୍ରାଞ୍ଚର ରିଗ୍ରୋଥ୍ ଆସିଲା ପରେ ଦେଖିବେ ସରୁ ସରୁ ହେଇଯାଏ, ପୁରୁଣା ଡାଳ କେନା ଗୁଡ଼ାକ ସବୁ ସରୁ ସରୁ ହେବାକୁ ଲାଗେ, ଆଉ ପତ୍ର ଝଡ଼ା ରୋଗ ବି ଦିଏ। ତ ସେଇ ସବୁକୁ ସେ ମାନେ ଆଡ଼ଜଷ୍ଟ କରିବ, ଯେଉଁଟାକି ଆମର ନ୍ୟୁ ବେବି ବ୍ରାଞ୍ଚର ରିଗ୍ରୋଥ୍ ହେଲା ପରେ ବଡ଼ ବଡ଼ ଡାଳ କେନା ଗୁଡ଼ା ଜମା ଶୁଖିବନି, ଗଛ ଠିକ୍ ଠାକ୍ ଗ୍ରୋଥ୍ ରହିବ। ଆଉ ତା ସହିତ ପିଞ୍ଚିଂ କରିବେ। ପିଞ୍ଚିଂ କେଉଁ ମାସ କଲେ ଆପଣଙ୍କ ଗଛ ପାଇଁ ବହୁତ ହି ବଢ଼ିଆ ରହିବ ସେ ବିଷୟରେ ବି କହିଦେଉଛି। ସେବତୀ ଗଛକୁ 2 ଥର ପ୍ରନିଂ କରିବା ଦରକାର, ଯେମିତି ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ପ୍ରନିଂ ଥରେ କରିବାକୁ ପଡ଼ିଥାଏ। ତା ସହିତ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ବି ମଧ୍ୟ ଥରେ ପ୍ରନିଂ କରିବାକୁ ପଡ଼ିଥାଏ। ଯଦି ଆପଣ 2 ଥର ପ୍ରନିଂ କରିଦେଉଛନ୍ତି ତାହେଲେ ଆପଣଙ୍କ ଗଛ ବହୁତ ହି ହାଇଟ୍ କମ୍ ହେବ, ଯେମିତି ବାଙ୍ଗରା ଗଛ ହେଇକି ବହୁତ ସାରା ଫୁଲ କଡ଼ ଆସିବ, ଆଉ ଡାଳ କିନା ବି ନୂଆ ବହୁତ ସାରା ଆପଣଙ୍କ ଗଛରେ ପାଇଯିବେ। ତାପରେ ମୋର ସେବତୀ ଗଛରେ ଜୁଆ ପୋକ ନ ଲାଗିବା ପାଇଁ ମୁଁ ଶୀତ ଦିନ ଫାଷ୍ଟରେ ମୁଁ କ'ଣ ଦେଇଥାଏ ଦେଖନ୍ତୁ। ଏବେ ଯେହେତୁ ନୂଆ ନୂଆ କଡ଼ ଆସୁଛି, ନୂଆ ନୂଆ କଡ଼ ବେଳେ ମୁଁ ଦେଇଥିଲି ମୋର ସେଇ ସ୍ପ୍ରେଟା, ଯେଉଁଟାକି ମୋର ଲିକ୍ୱିଡ଼ ପର୍ସଲାଇନ୍ର। ଆଉ ସେକେଣ୍ଡ ଥର ମୁଁ ସ୍ପ୍ରେ କରିଛି କଡ଼ ଟିକେ ଭଲ ଭାବରେ ଫିଟିଲା ପରେ ମୋର ଘର ତିଆରି କରିକି ଗୋଟେ ଫର୍ଟିଲାଇଜର, ଯେଉଁଟାକି ଆପଣ ଫର୍ଟିଲାଇଜର କହିପାରିବେ, ଆଉ ଗୋଟେ ପ୍ରକାର ବିଷ ବି କହିପାରିବେ, ଯେଉଁଟାକି ମୋର ହଳଦୀ ପାଉଡ଼ର, ଆଉ ତା ସହିତ ଗୋଟେ ହେଉଛି ଆମର ଆସିବ ଲିମ୍ବ ତେଲ, ଆଉ ତା ସହିତ ସାମ୍ପୁ ମିକ୍ସ କରିକି ମୁଁ ହଉଚିକୁ ସ୍ପ୍ରେ କରିଥିଲି, ଯେଉଁଥିରେ କି କଢ଼ ଫୁଲର କୌଣସି ଫଙ୍ଗିସାଇଡ୍ ଲାଗିବନି। ହଳଦୀ ପାଉଡ଼ର ତ ଆପଣମାନେ ଜାଣିଥିବେ, ହଳଦୀ ପାଉଡ଼ରରେ କୌଣସି ଫଙ୍ଗସ୍ ଆଟାକ୍ ହେବନି, କଡ଼ରେ କୌଣସି ଫଙ୍ଗସ୍ କିମ୍ବା ରୁଟ୍ରେ କୌଣସି ଫଙ୍ଗସ୍ ଲାଗିବା କିମ୍ବା ସଏଲ୍ରୁ ବି ମଧ୍ୟ ଗଛକୁ ଜଲ୍ଦି ଆଟାକ୍ ହେଇଥାଏ ଫଙ୍ଗସ୍, ଏସବୁ ଲାଗିବନି ଯଦି ହଳଦୀ ପାଉଡ଼ର ଆଡ଼୍ କରିବେ। ତ ହଳଦୀ ପାଉଡ଼ର ଆପଣ ଗୋଟେ ବହୁତ ହି ବଢ଼ିଆ ଅର୍ଗାନିକ୍ର ଗୋଟେ ଆସିବ, ସେଇଟା ଗୋଟେ ବାୟୋ ଫର୍ଟିଲାଇଜର ଟାଇପ୍ର ବି ୟୁଜ୍ କରିପାରିବେ, ତାକୁ ସ୍ପ୍ରିଙ୍କଲ୍ କରିପାରିବେ ଖାଲି ଶୁଖିଲା ପାଉଡ଼ର ବି ମଧ୍ୟ। ଗଛର ମୂଳରେ ଯଦି ବି ଆପଣ ଦେଉଛନ୍ତି, ତାହେଲେ ଯଦି ଗଛର ମୂଳରେ ଯଦି ପିମ୍ପୁଡ଼ି ଉଠୁଛି କିମ୍ବା ଗଛର ଡାଳ କେନାରେ ପିମ୍ପୁଡ଼ି ଲାଗିଛି, ତାହେଲେ ଆପଣ ହଳଦୀ ପାଉଡ଼ର ଥରେ ସ୍ପ୍ରେ କରନ୍ତୁ, ନହେଲେ ଆପଣ ତାକୁ ହେଉଛି ସେମିତି ସ୍ପ୍ରିଙ୍କଲ୍ କରିଦିଅନ୍ତୁ ତାର ମୂଳରେ, ଦେଖିବେ ବଢ଼ିଆ ଭାବରେ ପିମ୍ପୁଡ଼ି ବି ମଧ୍ୟ ଦୂର ହେବ। ତା ସହିତ ଏକୁ ହେଉଛି ଜୁଆ ପୋକ ପାଇଁ ଆମେ ଗୋଟେ ଫଙ୍ଗିସାଇଡ୍ ଟାଇପ୍ର ନେଇଥାନ୍ତି, ଯେଉଁଥିରେ ଗୋଟେ ପ୍ରକାର ଆମର ବହୁତ ହି ମେଡ଼ିକେଟେଡ଼୍ ବୋଲି ବି କୁହନ୍ତି ହଳଦୀ ପାଉଡ଼ରକୁ। ତ ଏଥିରେ ବହୁତ ହି ପ୍ରକାର ବେନିଫିଟ୍ ଅଛି। ଶେଷରେ ଆମେ ଜାଣିବା ଆମ ସେବତୀ ଗଛକୁ କେତେ ଖରା ଦରକାର, ଆଉ କେଉଁ ମାସରେ କେତେ ଖରା ଦେଲେ ଗଛ ସୁସ୍ଥ ରହିବ। ଆମର ସେବତୀ ଗଛକୁ ବେଶୀ କରି ଶୀତ ଦିନରେ ଫୁଲ୍ ସନଲାଇଟ୍ ଦେବେ,
पूरा दिन सारा जाक पूरा जमी खरा खाऊ सेमितिका जगह देखिए रखिए। कहीं जदि शीत दिन में आप छाई टिके भी गछ को रखिदेवे ताले सांगे सांगे जुआ आ पिंपुड़ी लगे आरंभ करेंगे। ता सहित बाकी दिन मानक जमी खरा दिन में पूरा छाई रखिए, कारण ये गछ बहुत ही नाजुक होता है आ यार पत्र धीरे धीरे पोड़ा आरंभ करे खरा दिन में, से खरा दायु बेस कर रक्षा करेंगे। ता सहित सेबती गचर देखिए जल्दी माटी सुखी जाए, कारण यार चेर गुड़ाक जल्दी डेभलप होता है, से ये जल्दी माटी सुखिला करे और जल्दी पानी टाणी थाए। यार ब्रांच गुड़ाक जिते पानी दिहब से ग्रीन रहा, जो दिन नदेवे देखिए पूरा सुखिला पड़ी पत्र धीरे धीरे सुखा लगे। से शीत दिन हो कि वर्षा दिन हो कि खरा दिन मिनिमम दिन को थरे लेखे पानी देवे। ये गछ जिते पानी पाइब से हेल्दी रही। आशा करुँच आज सेबती गचर टिप्स भल लगी। भल लगी गोटे लाइक शेयर करदेवे। पुणी देखा बहुत जल्दी आउ गोटे नुआ वीडियो रही।